ବ୍ରହ୍ମ କମଳ ଫୁଲ ଇଏ ତ ଅତି ବିରଳ ଫୁଲ, ଏ ଚାରା ଆମର ଆସିଥିଲା ହରିଦ୍ୱାରରୁ, ଦୀର୍ଘ 8 ବର୍ଷ ହେଲା ଲଗା ହେଇଥିଲା, କିନ୍ତୁ ଆଜିକି 4 ବର୍ଷ ହେଲା ବହୁତ ଫୁଲ ଫୁଟିଲାଣି। ଆଜି ଆମର ଆଶା ଥିଲା 110 କଡ଼ ଅଛି ସବୁଯାକ ଫୁଟିବ ବୋଲି, କିନ୍ତୁ ଆଜି 54 ଗୋଟି ଫୁଲ ଫୁଟିଛି। ଆଉ ଏ ଫୁଲ ବିଶେଷ କରି ବ୍ରହ୍ମା ଯେମିତି ଆମର ବିଷ୍ଣୁଙ୍କର ନାଭି କମଳରୁ ଜାତ ହେଇଛନ୍ତି, ଏ ଫୁଲଟାକୁ ଦେଖିବାକୁ ସେଇଭଳି ଆକୃତିର, ସେଥିପାଇଁ ଏହାକୁ ବ୍ରହ୍ମକମଳ ବୋଲି ବୋଧେ କୁହାଯାଇଛି ପୁରାଣ ବର୍ଣ୍ଣିତ। ଆଉ ଏଇ ଫୁଲ ବିଶେଷ କରି ବ୍ରହ୍ମଙ୍କ ଠାରେ ଲାଗେ, ବିଷ୍ଣୁ ମନ୍ଦିର ବିଶେଷ କରି ବିଷ୍ଣୁ ମନ୍ଦିର ଶିବ ମନ୍ଦିର ପ୍ରାୟ ସବୁଠି ଦିଆଯାଏ। ଆପଣ କ'ଣ ଆଶା କରିଛନ୍ତି କାଲି ପୁରୀ ଯେଉଁ କଥା କହୁଥିଲେ? ନାଇଁ ଏ ଫୁଲ ଆଶା କରିଛୁ, ଯଦି ଲକଡାଉନ ଆମେ ପୁରୀ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କଲୁ, ସିଏ କହିଲେ ଯେ ଆପଣ ଆଣିଲେ ସିଂହଦ୍ୱାରଠାରେ ଆମର, ଯିଏ କି ଆଶା କରିଛୁ ଏଇ କୋଭିଡ଼ ସମୟରେ ତ ଠାକୁର ଦର୍ଶନ ନିଷେଧ, କେବଳ ଫୁଲକୁ ନେଇକିରି ସିଂହଦ୍ୱାର ପାଖରେ ପହଞ୍ଚାଇଲେ ଠାକୁରଙ୍କ ପାଖରେ ଯଦି ଯୋଗ ଥିବ ତାହେଲେ ଲାଗିପାରିବ ପୁରୀରେ ଜଗନ୍ନାଥ ଧାମରେ। ନାଇଁ ଆମେ ତ ଦେଖୁଛୁ, ଗତ 7-8 ବର୍ଷ ତଳେ ଆଜ୍ଞା ଆର ଚାରା ଆଣିଥିଲେ ହରିଦ୍ୱାରରୁ, କିନ୍ତୁ 4 ବର୍ଷ 4.5 ବର୍ଷ ଭିତରେ ଫୁଲ ପ୍ରସ୍ଫୁଟିତ ହୋଇ ଆସୁଅଛି। ଆର 10 ଖଣ୍ଡ 12 ଖଣ୍ଡ 15 ଖଣ୍ଡ ଏମିତି ଆମ ଗାଁର ଗୋପୀନାଥଜୀଉଙ୍କ ମନ୍ଦିର ଓ ପୋଲସରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦିଆଯାଉଛି। କିନ୍ତୁ ଏବେ ମୁଁ ଆସିଥିଲି ଆଜ୍ଞାଙ୍କର ଘରକୁ 2-3 ଦିନ ତଳେ, ବର୍ତ୍ତମାନ ଆଜି 55-57 ଫୁଲ ଫୁଟିଛି। କିନ୍ତୁ ଆଜ୍ଞା ଆମେ କଥା ହେଉଥିଲୁ ଯେ ଆଜ୍ଞା ଭାବିଛନ୍ତି ଏ ଫୁଲକୁ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବା ପାଇଁ ହେଲି, କୋଭିଡ଼ କଟକଣା ତ ବର୍ତ୍ତମାନ ଅଛି, କ'ଣ ହେବ ଯୋଗାଯୋଗ କରନ୍ତୁ ଦେଖିବା, ସିଂହଦ୍ୱାର ପାଖକୁ ପହଞ୍ଚିବ ବୋଲି ଆଜ୍ଞା କହୁଥିଲେ, କ'ଣ ହେବ ଭାଗ୍ୟରେ ଥିବ ବୋଲି ଲାଗିବ ଭଗବାନଙ୍କ ପାଖରେ। କେମିତି ଖୁସି ଲାଗୁଛି ଫୁଲ? ନାଇଁ ବହୁତ ଖୁସି ଲାଗୁଛି ଆଜ୍ଞା, ବିଶେଷ କରି ଆଜ୍ଞା ଯେଉଁ ଗଛକୁ ଯେଉଁ ଯତ୍ନ କରି ଯତ୍ନ ନେଇ ରଖିଛନ୍ତି ଏଇଟା ବହୁତ ଗୋଟେ ଖୁସି ଲାଗୁଛି। ଏ ଫୁଲ ତ ଆମ ପୋଲସରା ବ୍ଲକରେ ବିରଳ, କାହିଁ ମୁଁ ଦେଖିନି ଏ ଫୁଲ କେଉଁଠି, ମୁଁ କାହିଁ ଦେଖିନି, କିନ୍ତୁ ଏଇଠି 2ଟି ଗଛ ଅଛି, 2ଟି ଗଛରେ ପ୍ରାୟ 115-120 ଖଣ୍ଡ କଢ଼ ଅଛି, କିନ୍ତୁ 55-60 ଫୁଲ ଆଜି ଫୁଟିଛି।